फ्रेंड्स जय जगन्नाथ आशा करछु समस्ते भलरे थिबे। जेहेतु आगकू अछि दीपावली घर सफा तो समस्तଙ୍କର ଚାଲିଥିବ। ସ୍କୁଲ ଛୁଟି ଥିବାରୁ ମୁଁ ବି ଲାଗି ପଡ଼ିଛି ଘର ସଫା କରିବାରେ। 2 ଦିନ ହେଲାଣି ତ ମୁଁ ବହୁତ ଅପସେଟ୍ ଥିଲି ଯେହେତୁ ମୋ ମ୍ୟାକ୍ସକୁ କିଏ ନେଇଯାଇଥିଲା। ଏବେ ସେ ଆସିଯାଇଛି ରିଟର୍ନ। ସୋ ଆମେ ସମସ୍ତେ ବହୁତ ଖୁସି। ଆପଣମାନେ କମେଣ୍ଟରେ କହିବେ କେତେ ଜଣଙ୍କୁ ଭଲ ଲାଗେ ଡେକୋରେସନ କରିବାକୁ ଓ ଘରକୁ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ। ଆଜିକାଲି ତ ସବୁ ଲେଡିଜକୁ ମଲ୍ଟି ଟ୍ୟାଲେଣ୍ଟେଡ୍ ହେବାକୁ ହିଁ ପଡ଼ିବ। ଘର କାମ ସହ ବାହାର କାମ, ତାହା ସହ ପିଲାଙ୍କ ପାଠପଢ଼ା, ଏ ସବୁକୁ ଦେଖିବାକୁ ପଡ଼ିବ। ଫ୍ୟାମିଲିକୁ ଫାଇନାନ୍ସିଆଲି ହେଲ୍ପ ହେଉ କି ମେଣ୍ଟାଲ ସପୋର୍ଟ ହେଉ, ସବୁଥିରେ ଆମକୁ ଆଗକୁ ଆସିବାକୁ ପଡ଼ିବ। କିନ୍ତୁ ତା ଭିତରେ କେବେ ବି ନିଜକୁ ଭୁଲିଯିବେ ନାହିଁ କି ନିଜର ଅସ୍ତିତ୍ୱକୁ ହରାଇବେ ନାହିଁ। କାରଣ ଘର ସେତେବେଳେ ହସି ଉଠେ ଯେତେବେଳେ ଘରକୁ ସମ୍ଭାଳୁଥିବା ନାରୀ ମୁଖରେ ହସ ଥାଏ। ସେଥିପାଇଁ ସବୁ ଭିତରେ ନିଜକୁ ସମୟ ଦିଅନ୍ତୁ। ନିଜର ପ୍ରତିଭା ଆଉ ଆତ୍ମବିଶ୍ୱାସକୁ କେବେ ଲୁଚିଯିବାକୁ ଦିଅନ୍ତୁ ନାହିଁ। ସମସ୍ତଙ୍କୁ ହାପି ଆଣ୍ଡ ସେଫ୍ ଦୀପାବଳି।